ଦିନିକିଆ ବେଶ ପୋଷାକରେ ଖୁସି କରୁଛନ୍ତି ମନ, ନା ତାଙ୍କର ଆଲୋକ ସାହୁ। କାହା ସହ ନେଉଛନ୍ତି ସେଲ୍ଫି ତ ଆଉ କାହାକୁ ବୁଲାଇ ନେଉଛନ୍ତି ସାଇକେଲରେ। କାହା ମନ ଦୁଃଖ ଥିଲେ ପ୍ରାଂ କରି ହସାଇ ହସାଇ କରୁଛନ୍ତି ବେଦମ। ରାସ୍ତାରେ ଚାଉଥିବା ଲୋକ ଘଡ଼ି ଅଟକି ଏ ଦୃଶ୍ୟକୁ ବେଶ ମନଭରି କରୁଛନ୍ତି ଉପଭୋଗ। ଖାଲି ସେତିକି ନୁହେଁ, ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି ମଜାଳିଆ ଭିଡ଼ିଓ। ଏଥିପାଇଁ ସେ ଲକ୍ଷ ଲକ୍ଷ ଲୋକଙ୍କ ପ୍ରଶଂସାର ପାତ୍ର। ପେଟ ପୋଷିବାକୁ ସମୟ ମିଳିଲେ ଚଳାଉଛନ୍ତି ଅଟୋ। 22 ବର୍ଷୀୟ ଆଲୋକଙ୍କ ଘର ଯାଜପୁର ଜିଲ୍ଲାରେ। ଗତ କିଛି ବର୍ଷ ହେବ ଡୁମଡୁମାରେ ରହୁଛନ୍ତି। ସ୍ନାତକରେ ପାଠ ପଢ଼ୁଥିଲେ, କିନ୍ତୁ ବାଧକ ସାଜିଲା ଅର୍ଥ, ଅଧାରୁ ବନ୍ଦ ହୋଇଗଲା ପାଠପଢ଼ା। ପରିବାରର ପେଟ ପୋଷିବାକୁ ପାଠ ଛାଡ଼ି କାର୍ ଚଲାଇଲେ, ହେଲେ ବୈରୀ ସାଜିଲା କରୋନା। ଲକଡାଉନରେ ହାତ ବାନ୍ଧି ଘରେ ବସିଲେ। ସ୍ଥିତି ସୁଧୁରିବା ପରେ ଅଣ୍ଟା ସଳଖି ପୁଣି ଉଠିଲେ ଆଲୋକ। ନିଜେ କିସ୍ତିରେ କିଣିଲେ ଅଟୋ। ହେଲେ ଏସବୁ ଭିତରେ ତାଙ୍କ ଭିତରେ ଥିଲା ଭିନ୍ନ ଏକ ପ୍ରତିଭା। ଅନ୍ୟ ମୁହଁରେ ହସ ଟିକେ ଫୁଟାଇବାର ଲକ୍ଷ୍ୟ ନେଇ ଗତ 6 ମାସ ତଳେ କିଣିଲେ ଟେଡି ମାସ୍କଟ। ସବୁଦିନ ସକାଳେ ମାସ୍କଟକୁ ପିନ୍ଧି ଭୁବନେଶ୍ୱରର ବିଭିନ୍ନ କଲେଜ, ସପିଂ ମଲ୍, ମାର୍କେଟରେ ଯାଇ ପହଞ୍ଚିଯାଆନ୍ତି। ସେଠାକୁ ଆସୁଥିବା ପୁଅ ଝିଅଙ୍କ ସହ ପ୍ରାଙ୍କ କରନ୍ତି, କାହା ସହ ହ୍ୟାଣ୍ଡସେକ୍ କରନ୍ତି, ତ କାହା ସହ ଭିନ୍ନ ଭିନ୍ନ ପୋଜ୍ରେ ଫଟୋ ଉଠାନ୍ତି। ଆଉ କେଉଁ ଛୋଟ ପିଲାଙ୍କୁ ଦେଖିଲେ ତାକୁ ଧରି ଫଟୋ ଓ ଭିଡ଼ିଓ ବନାନ୍ତି। କେଉଁଠି ମେଳା ମହୋତ୍ସବ ପଡ଼ିଲେ ସେଠାକୁ ଯାଇ ଆସୁଥିବା ଲୋକଙ୍କୁ ହସାଇଥାନ୍ତି। ବଡ଼ କଥା ହେଲା, ଏଥିପାଇଁ ଆଲୋକ କୌଣସି ଦେୟ ନିଅନ୍ତି ନାହିଁ। ଦୁଃଖୀଙ୍କ ମୁହଁରେ ସୁଖ ବାଣ୍ଟି ଖୁସି ବାଣ୍ଟ ଦିଆଲୋକ, କାରଣ ଫଣ୍ଡା ତାଙ୍କର ଅଲଗା। ତାଙ୍କ ମତରେ ଅନେକ ଲୋକେ ଚାପଗ୍ରସ୍ତରେ ଗତି କରୁଛନ୍ତି, ସେମାନଙ୍କୁ ଟିକେ ହସାଇଦେଲେ ମୋତେ ମିଳିଥାଏ ଆନନ୍ଦ। ଆଲୋକଙ୍କ ପ୍ରୟାସକୁ ସାଙ୍ଗସାଥୀ ବି କରନ୍ତି ପ୍ରଶଂସା। ଭୁବନେଶ୍ୱରରୁ ସତ୍ୟଜିତଙ୍କ ରିପୋର୍ଟ, ପ୍ରମେୟ.କମ୍।